ଆଜି ପ୍ରସ୍ତୁତ କରିବା ମୋଟି ଶାଗ ଭଜା। ମୋଟି ଶାଗ ଭଜା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୋଟି ଶାଗକୁ ଭଲସେ ଧୋଇକି କାଟି ନେବା। ବାଇଗଣ, ଆଳୁ, ସାରୁକୁ ଭଲସେ ଧୋଇକି କାଟି ନେବା। ଚୁନା ମାଛକୁ ଭଲସେ ସଫା କରି ହଳଦୀ ଲୁଣ ଗୋଳେଇ ଦେବା। ଗୋଟେ ପିଆଜ, ରସୁଣ, ଜିରା, ସୋରିଷ, ଲଙ୍କାକୁ ବାଟି ନେବା। ଗ୍ୟାସରେ କଡ଼େଇ ବସେଇବା। କଡ଼େଇରେ କିଛି ସୋରିଷ ତେଲ ପକେଇବା। ଖରିକାର ସାହାଯ୍ୟରେ ତେଲକୁ ଚାରିଆଡ଼େ ଖେଳେଇ ଦେବା, ଯାହାଫଳରେ ମାଛ ଲାଗିବନି ତଳେ। ହଳଦୀ ଲୁଣ ଗୋଳେଇ ରଖିଥିବା ମାଛକୁ ପକାଇ ଦେବା। ଏବେ ମାଛର ଗୋଟେ ସାଇଡ଼ ହେଇଗଲାଣି, ତାକୁ ପଲଟେଇ ଦେବା। ମାଛ ଭଜା ହେଇଗଲାଣି, ତାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ କଡ଼େଇରେ କିଛି ତେଲ ପକାଇଦେବା। ତେଲ ଏବେ ଗରମ ହେଇଗଲାଣି, ତେଲରେ ଗୋଟେ ଲଙ୍କା ପକାଇଦେବା। ପଞ୍ଚୁ ଫୁଟଣ ଗୋଟେ ଚାମଚ ପକାଇଦେବା। ଏବେ ଫୁଟଣ ହେଇଗଲାଣି, କାଟିକି ରଖିଥିବା ବାଇଗଣ,
ଆଳୁ ଏବଂ ସାରୁକୁ ପକାଇଦେବା। ପକାଇକି କିଛି ସମୟ ଭାଜି ନେବା। ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଭଲସେ ଭାଜି ନେବା। ପରିବା ଏବେ କେତେକାଂଶରେ ଭାଜି ହେଇଗଲାଣି। ସେଇଥିରେ ସୋରିଷ ମସଲାକୁ ପକାଇ କଷିଦେବା, ଯାହାଦ୍ୱାରା ଆମର କମ୍ ତେଲରେ ମୋଟି ଶାଗ ଭଜାଟି ପ୍ରସ୍ତୁତ ହେବ। ଅଳ୍ପ କିଛି ମସଲା ପାଣି ପକାଇଦେବା। ପରିବାରେ ମସଲାକୁ ସିଝିବାକୁ ଛାଡ଼ିଦେବା। ଗୋଟେ ମିନିଟରୁ 2 ମିନିଟ ଏମିତି ପରିବାରେ ମସଲାକୁ ସିଝିବାକୁ ଛାଡ଼ିବା, ମଝିରେ ମଝିରେ ଗୋଳଉଥିବା। ମସଲା ଏବେ ସିଝିଗଲାଣି। ଏବେ କାଟିକି ରଖିଥିବା ମୋଟି ଶାଗକୁ ପକାଇଦେବା।
ଏବେ ଭାଜି ରଖିଥିବା ଚୁନା ମାଛକୁ ପକେଇଦେବା। ଏବେ ମସଲା ପାଣି ପକେଇଦେବା। ଆଉ କିଛି ପାଣି ଦେଇଦେବା, ଯେମିତି ମୋଟି ଶାଗ, ଆଳୁ, ସାରୁ, ବାଇଗଣ, ମାଛ ଭଲସେ ସିଝିଯିବ। ଏବେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। 5 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସକୁ ସିମ୍ରେ ରଖି ଏମିତି ସିଝିବାକୁ ଛାଡ଼ିଦେବା। ଏବେ ପ୍ଲେଟ୍ କାଢ଼ି ଦେଖିବା। ସାରୁ ଏବେ ସିଝିନି, ଆଳୁ ସିଝିଗଲାଣି। ଏବେ ପୁଣି ପ୍ଲେଟ୍ ଘୋଡ଼େଇ ଦେବା। 2 ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏବେ ପ୍ଲେଟ୍ କାଢ଼ିକି ଦେଖିବା। ଏବେ ସାରୁ ଆଳୁ ସମ୍ପୂର୍ଣ୍ଣ ଭାବରେ ସିଝିଗଲାଣି। ଶାଗକୁ ଏମିତି ଖରିକାର ସାହାଯ୍ୟରେ ଭଲସେ ଗୋଳେଇ ନେବା। ଏବେ ଶାଗ ଭଜା ଆମର ରେଡ଼ି ହେଇଗଲା। କମ୍ ତେଲ ମସଲାରେ ଏମିତି ବନାନ୍ତୁ ମୋଟି ଶାଗ ଭଜା।